तुषारहार धवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिवीरदेवै सदा वन्दिता सा मां पातु मीरा भगवती निःशेषजाड्यापहा। ॐ सर्वगणे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महामीरा नमोऽस्तुते। आद्यन्तरहिते देवी आद्यशक्ते महेश्वरी योगदे योगसम्भुते महामीरा नमोऽस्तुते महामीरा नमोऽस्तुते। ମା ଆମେ ଆଲୋଚନା କରୁଛନ୍ତି ମାତୃ ରଚନାବଳୀ ଭାଗ 10 ଜ୍ଞାନ 111 ଜ୍ଞାନ 112। ପ୍ରଭୁ ଲେଖୁଛନ୍ତି ଜ୍ଞାନ 111ରେ ଜ୍ଞାନ ହେଉଛି କିଛି କୃତିତ୍ୱ ହାସଲ କରିଥିବା ପିଲାଟିଏ, କାରଣ ଯେତେବେଳେ ତାହା କିଛି ପାଇଯାଏ ସେତେବେଳେ ସିଏ ରାସ୍ତାକୁ ବାହାରି ଏଡ଼େ ବଡ଼ ଚିତ୍କାର ଓ ନିନାଦ କରି ତାହାକୁ କହି କହି ଦୌଡ଼ିବାରେ ଲାଗେ। ପ୍ରଜ୍ଞା ଅର୍ଥାତ୍ ଯଥାର୍ଥ ଜ୍ଞାନ ଆପଣାର କୃତିତ୍ୱ ଗୁଡ଼ିକୁ ଦୀର୍ଘକାଳ ଲାଗି ଏକ ମନନମୟ ଓ ଶକ୍ତିଶାଳୀ ନୀରବତା ମଧ୍ୟରେ ହିଁ ଲୁକ୍କାୟିତ କରି ରଖିଥାଏ। ଜ୍ଞାନ 112 ବିଜ୍ଞାନ ଏପରି କଥା କହେ ଓ ଆଚରଣ କରୁଥାଏ ସତେ ଯେପରି ତାହା ଯାବତୀୟ ଜ୍ଞାନ ଉପରେ ବିଜୟ ହାସଲ କରିଛି। ମାତ୍ର ପ୍ରଜ୍ଞା ଆପଣାର ଗତିପଥରେ କେବଳ ଆପଣାର ନିଃସଙ୍ଗ ପଦଚାରଣାକୁ ହିଁ ଅପରିମୟ ମହାସାଗର ଗୁଡ଼ିକର ତଟରେ ପ୍ରତିଧ୍ୱନିତ ହେଉଥିବାର ଶୁଣିବାରେ ଲାଗିଥାଏ। ପ୍ରଭୁ ଦୁଇଟି ଭିତରେ ପାର୍ଥକ୍ୟ ଆମ ପାଖରେ ରଖିଛନ୍ତି। ପ୍ରଥମଟି କହିଲେ ଯେଉଁମାନେ ଜ୍ଞାନରେ ବା ଜ୍ଞାନ କିଛି କିଛି ହାସଲ କରିଥାନ୍ତି ସେମାନେ ସାଧାରଣତଃ ନିଜକୁ ଦେଖେଇ ହେବାକୁ ଅଧିକ ପ୍ରୟାସ କରିଥାନ୍ତି, କିନ୍ତୁ ଯେଉଁମାନେ ପ୍ରଜ୍ଞା ଲାଭ କରିଥାନ୍ତି ସେମାନେ ନୀରବରେ ତାଙ୍କର ସେଇ ପ୍ରଜ୍ଞାଲବ୍ଧ ଯେଉଁ କୃତିତ୍ୱ ତାକୁ ସେ ଲୁକ୍କାୟିତ କରି ରଖିଥାନ୍ତି। ତାପରେ କହିଲେ ବିଜ୍ଞାନ କହେ ଏବଂ ଆଚରଣ କରୁଥାଏ ସତେ ଯେପରି ସେ ସବୁ କିଛି ହାସଲ କରିନେଇଛି, କିନ୍ତୁ ପ୍ରଜ୍ଞା ପଥରେ ଯେତେବେଳେ ଆମେ ଯାଉଛନ୍ତି ଯେଉଁ ଅପରିମୟ ମହାସାଗରର ଯେଉଁ ଜ୍ଞାନ ସେ ହାସଲ କରେ ତା ତୁଳନାରେ ଏହି ବିଜ୍ଞାନର ଅସ୍ତିତ୍ୱ କିଛି ନାହିଁ। ଏ ବିଷୟ ନେଇକି ଯେତେବେଳେ ଆଲୋଚନା ଆରମ୍ଭ ହେଇଛି ମା ପ୍ରଥମେ ନୀରବତା ଉପରେ ଗୁରୁତ୍ୱ ଦଉଛନ୍ତି। ମା କହୁଛନ୍ତି ନୀରବତା, ହଁ, ମାତ୍ର ନୀରବତା ବିଷୟରେ କହିବା ଅପେକ୍ଷା ତାହାକୁ ନିଜ ଜୀବନରେ ଅଭ୍ୟାସ କରିବା ଅଧିକ ଭଲ। ମା ସେଇଠୁ ଆରମ୍ଭ କରୁଛନ୍ତି, କହୁଛନ୍ତି ମୋର ଅନେକ ଦିନ ତଳେ ଏକ ଅନୁଭବ ହୋଇଥିଲା। ଆମେ ଯାହା ଶିକ୍ଷା କଲୁ ତାହାକୁ ସଙ୍ଗେ ସଙ୍ଗେ ପ୍ରଚାର କରିବା ଲାଗି ଏବଂ କାମରେ ଲଗାଇବା ଲାଗି ଇଚ୍ଛା କରିବା ଏବଂ ଅନ୍ୟ ପକ୍ଷରେ ଏପରି ଏକ ଉଚ୍ଚତର ଜ୍ଞାନର ସଂସ୍ପର୍ଶ ଲାଭ କରିବା ଯେଉଁଠାରେ କି ଉପନୀତ ହୋଇ ମନୁଷ୍ୟ ଯଥାସମ୍ଭବ ଅଧିକ ସ୍ଥିର ହୋଇ ଆସେ, ଯେପରିକି ତାହା ଆପଣଙ୍କୁ ଫଳପ୍ରଦ କରି ଆମ ଜୀବନରେ କୌଣସି ନା କୌଣସି ରୂପାନ୍ତର ଘଟାଇ ପାରିବ। ଏହି ଦୁଇଟି ମଧ୍ୟରେ ରହିଥିବା ପାର୍ଥକ୍ୟ ବିଷୟରେ ମୋର ଏକ ଅନୁଭବ ହୋଇଥିଲା। ଦିଟା ବିଷୟରେ ମା କହୁଛନ୍ତି, ଯେମିତି ଆମେ ଯାହା ଶିକ୍ଷା କଲୁ ତାକୁ କାର୍ଯ୍ୟରେ ପରିଣତ କରିବାକୁ ଇଚ୍ଛା କରିବା ଏବଂ ଅନ୍ୟ ପକ୍ଷରେ ଏପରି ଏକ ସ୍ତରର ସଂସ୍ପର୍ଶ ଲାଭ କରିବା, ଏପରି ଏକ ଉଚ୍ଚତର ସ୍ତରକୁ ପହଞ୍ଚିବା ଯୋଉଠିକି ଯୋଉ ସ୍ତରରୁ ଯୋଉ ଶକ୍ତିଟି ଆସିବ ସେ ଶକ୍ତିର ସାମର୍ଥ୍ୟ ରହିଥାଏ କୌଣସି ନା କୌଣସି ରୂପାନ୍ତର ଘଟାଇ ପାରିବ। ଏଇ ଦିଟାର ଥିବା ଭିତରେ ଯୋଉ ପାର୍ଥକ୍ୟ
ସମ୍ପୂର୍ଣ୍ଣ ଭାବରେ ସେ ଅନୁଭବ କଲେ ଏବଂ କହୁଛନ୍ତି ଏହା ଏକ ଜୀବନ୍ତ ଅନୁଭବ ଥିଲା। କେବଳ ଏହା ଆମେ ବେଳେବେଳେ ଭାବୁନା, ଆମେ ମଣିଷ, ଆମର ମନ ତ ପହଞ୍ଚି ପାରେ ନାହିଁ, ଆମେ ଯେତେବେଳେ ସେଇ ସ୍ତର ବିଷୟରେ କିଛି ଆମର ଜ୍ଞାନ ନାହିଁ କିମ୍ବା ତାର ଆଭାସ ବି ଆମ ପାଖରେ ନାହିଁ। ତେଣୁ ଆମେ ଅନେକ ବ୍ୟକ୍ତି ରହିଛନ୍ତି, ଆଶାବାଦୀ ହୁଅନ୍ତୁ ବା ନିରାଶାବାଦୀ ହୁଅନ୍ତୁ ବା ଆସ୍ତିକ ହୁଅନ୍ତୁ କିମ୍ବା ନାସ୍ତିକ ହୁଅନ୍ତୁ, ସମସ୍ତଙ୍କର ମନ ଦ୍ୱାରା ହିଁ ଆମେ ବିଚାର କରୁଛନ୍ତି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏ ବିଷୟରେ ଆମେ ଜାଣିପାରନ୍ତି ନାହିଁ। ତେଣୁ ଆମେ କହିପାରନ୍ତି ବା ଭାବନ୍ତି ଯେ ଏଇଟା ଭାବନାରେ ଘଟିଥାଇପାରେ, କିନ୍ତୁ ଏହା ସେମିତି ନୁହେଁ। ଏହା ଜୀବନ୍ତ ଅନୁଭବ ହୋଇଥିଲା ଏବଂ ପୁରା ଅଧେ ଦିନ এই ଜୀବନ୍ତ ଅନୁଭବ ରହିଥିଲା। କିନ୍ତୁ ବର୍ତ୍ତମାନ ତାହା ପୁରାତନ ପରି ମନେ ହେଉଛି। ମାତ୍ର ବର୍ତ୍ତମାନ ତାହା ମୋତେ ଭାରି ପୁରାତନ ପରି ମନେ ହେଉଛି, ଅନେକ ପଛରେ ରହିଥିବା ଏକ ପୁରାତନ କଥା ପରି ମନେ ହେଉଛି। ଏଇ ଲାଇନଟି ଆମକୁ ଜଣେଇ ଦଉଛି ଯେ ଯୋଉ ଅନୁଭବ ଯେତେବେଳେ ଆସେ, ସେତେବେଳେ ତାଠାରୁ ଊର୍ଦ୍ଧ୍ୱକୁ ନ ଯିବା ପର୍ଯ୍ୟନ୍ତ ତାହା ଆମକୁ ଲାଗେ ଯେ ଏଇଟା ବହୁତ କିଛି। ତାପରେ ଯେତେବେଳେ ଅଧିକରୁ ଅଧିକ ଉଚ୍ଚତର ସ୍ତରକୁ ଆମେ ଯିବା, ମା ଏଠି ଆମକୁ ସେଇ କଥା ସ୍ପଷ୍ଟ କରି କହୁଛନ୍ତି, ଯେତେବେଳେ ଉଚ୍ଚରୁ ଉଚ୍ଚତର ସ୍ତରକୁ ଆମର ଅଗ୍ରଗତି ହେବ, ତେବେ ପଶ୍ଚାତରେ ଅନୁଭବ କରିଥିବା ଯୋଉ ସତ୍ୟ, ତାହା ଆମକୁ ପୁରାତନ ହେଇଯିବ ଏବଂ ନୂତନ ସତ୍ୟ ଆମ ପାଖରେ ଆବିଷ୍କୃତ ହେଇସାରିଥିବ। ତା ତୁଳନାରେ ଏହା ପୁରାତନ ଆମକୁ ମନେ ହେବ, ଉପଲବ୍ଧି ମଧ୍ୟ ହେବ। କିନ୍ତୁ ପ୍ରଶ୍ନ ସିଏ ତାପରେ ଜଣେ ସାଧକ କିଏ କରୁଛନ୍ତି ଯେ ଏଇ ନିରବତାର ପ୍ରକୃତ ଶକ୍ତି କଣ? ଊର୍ଦ୍ଧ୍ୱକୁ ଉଠିଲେ ଜଣେ ଗୋଟିଏ ବୃହତ୍ ନିରବତାର ରାଜ୍ୟରେ ଯାଇ ପ୍ରବେଶ କରିଥାଏ। ସେଇ ନିରବତା ଏକ ପ୍ରକାର ଜମାଟ ବନ୍ଧା ନିଷ୍କ୍ରିୟ ଅବସ୍ଥା, ତାହା ସର୍ବତ୍ର ଅଛି। ମାତ୍ର ଏହି ନିରବତାର ଯଥାର୍ଥ ଶକ୍ତିଟି କଣ? ଏହା କଣ ପ୍ରକୃତିରେ ସବୁ କିଛି କରିବା ଲାଗି ସମର୍ଥ ହୁଏ? ମା ତାର ଉତ୍ତରରେ କହିଲେ ଯେ ଅତୀତରେ ଲୋକମାନେ ଏହି ନିଷ୍କ୍ରିୟ ଅବସ୍ଥାର ଯୋଉ ନିରବତାର ଯୋଉ କଥାଟି ଆମେ ସାଧାରଣତଃ କହୁଛୁ, ସେଇ ନିର୍ବାଣ ପ୍ରାପ୍ତି ବା ଯିବା ଆଉ ଏ ପୁନର୍ବାର ଏଇ ପୃଥିବୀର ଯୋଉ ସୃଷ୍ଟି ତା ଭିତରେ ଅଂଶଗ୍ରହଣ ନ କରିବା ପାଇଁ ଯୋଉ ଇଚ୍ଛା ଥିଲା, ଅତୀତରେ ଏଇଟାକୁ ହିଁ ହାସଲ କରିବା ପାଇଁ ଅନେକ ଇଚ୍ଛା କରିଥିଲେ ଏବଂ ସେଇଥିପାଇଁ ସେମାନେ ଜୀବନର ଯୋଉ ଯାବତୀୟ କାର୍ଯ୍ୟକ୍ରମରୁ ପଳାୟନ କରିବା ପାଇଁ ଇଚ୍ଛା କରୁଥିଲେ। ସେମାନେ ଭାବାବିଷ୍ଟ ଅବସ୍ଥାରେ ଯାଇ ପ୍ରବେଶ କରିବାକୁ ମନେ କରୁଥିଲେ, ଶରୀରକୁ ଏକାନ୍ତ ସ୍ଥିର କରି ରଖୁଥିଲେ, ଅନ୍ତଃ ପ୍ରବେଶ କରୁଥିଲେ ଏବଂ ସେଥିରୁ ପୂର୍ଣ୍ଣ ସନ୍ତୋଷ ଲାଭ କରୁଥିଲେ। ଏପରିକି କିଛି କିଛି ସନ୍ନ୍ୟାସୀ ମାନେ ମାଟି ତଳେ ନିଜକୁ ପୋତି ରଖୁଥିଲେ ଏବଂ ଆଉ କିଛି ଜଣ ଜୀବନ୍ତ ସମାଧି ମଧ୍ୟ ନେଉଥିଲେ। ଏ ପ୍ରକାରର ଅନେକ ଘଟଣା ଲିପିବଦ୍ଧ ରହିଛି ଯେ ସେମାନେ କୁହନ୍ତି ଯେ ମୋର କାର୍ଯ୍ୟ ସରିଲା, ବର୍ତ୍ତମାନ ମୁଁ ସମାଧିରେ ପ୍ରବେଶ କରିବି ଏବଂ ସେମାନେ ସ୍ୱୟଂ ନିଜକୁ ନେଇ ମାଟି ତଳେ ଜୀବନ୍ତ ପୋତି ଦେଉଥିଲେ। ସେମାନେ କୌଣସି ଏକ ପ୍ରକୋଷ୍ଠ ବା ସେହିପରି ଏକ ସ୍ଥାନରେ ଯାଇ ପ୍ରବେଶ କରୁଥିଲେ, ତାପରେ ତାହାକୁ ବନ୍ଦ କରି ଦିଆଯାଉଥିଲା। ଏହିପରି ଭାବରେ ସବୁକିଛି ଅବସାନ ହେଉଥିଲା। ଏଇଟା ହଉଛି ସେଇ ଯୋଉ ଜମାଟ ବନ୍ଧା ନିଷ୍କ୍ରିୟ ଅବସ୍ଥା ବୋଲି ତୁମେ କହୁଛ, ଏଇ ପ୍ରକାରର ପ୍ରଥମେ ଯୋଉମାନେ ମନେ କରୁଥିଲେ ଏ ପ୍ରକାର ହେଇଥାଇପାରେ, କିନ୍ତୁ ଯୋଉମାନେ ପରମଙ୍କ ସହିତ ଏକତ୍ୱ ଲାଭ କରୁଥିଲେ, ସେମାନଙ୍କ କ୍ଷେତ୍ରରେ ନିରବତାର ଅର୍ଥ କିନ୍ତୁ ଭିନ୍ନ। ମା କହୁଛନ୍ତି ଯେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନିରବତାର ଏକ ଶକ୍ତି ରହିଛି, ତାହା ନିଷ୍କ୍ରିୟ ନୁହେଁ। ହଁ, ଏକ ଶକ୍ତି ଅବଶ୍ୟ ରହିଛି। ଏହା ଅନନ୍ତ କାଳ ନୁହେଁ, ଶାଶ୍ୱତ କାଳ ପର୍ଯ୍ୟନ୍ତ ରହିଥାଏ। ତାପରେ ପ୍ରଶ୍ନ କରୁଛନ୍ତି ଏହା ପ୍ରକୃତରେ କିପରି ଶକ୍ତିଶାଳୀ? ମୁଁ ସେଇ କଥାଟିକୁ ଜାଣିବାକୁ ଇଚ୍ଛା କରୁଛି, କାରଣ ସେତେବେଳେ ଏହିପରି ଏକ ଅନୁଭବ ହୋଇଥାଏ ଯେ ଆମେ ସେଇ ସ୍ଥିତିରେ ଅନନ୍ତ କାଳ ଲାଗି ମଧ୍ୟ ଅବସ୍ଥିତ ରହିପାରନ୍ତେ। ତାମାନେ ଅନନ୍ତ କାଳ ପର୍ଯ୍ୟନ୍ତ ସେଇ ନିରବତାରେ ସିଏ ରହିପାରନ୍ତେ ବୋଲି ସିଏ ପ୍ରଶ୍ନ କରୁଛନ୍ତି। ମା କହୁଛନ୍ତି ଏଇଟା ଅନନ୍ତ କାଳ ନୁହେଁ, ଶାଶ୍ୱତ କାଳ ପର୍ଯ୍ୟନ୍ତ ତୁମେ ରହିପାରିବ ଆଉ ସେଇ ସ୍ଥିତିରେ ଆଦୌ କୌଣସି ପରିବର୍ତ୍ତନ ଘଟନ୍ତା ନାହିଁ। କିନ୍ତୁ ସେଇ ଯୋଉ ସ୍ଥିତି କଥା ସିଏ କୋଶ୍ଚିନ୍ କରିଛନ୍ତି, ମା କହୁଛନ୍ତି
ତୁମେ ଯୋଉ ବର୍ଣ୍ଣନା କରୁଛ ସେଥିରେ କୌଣସି ଅଭିବ୍ୟକ୍ତି ନଥାଏ, ତାହା ଅଭିବ୍ୟକ୍ତିର ବାହାରେ ରହିଥାଏ। ମାତ୍ର ଶ୍ରୀଅରବିନ୍ଦ ଇଚ୍ଛା କରୁଛନ୍ତି ଯେ ଆମେ ତାହାକୁ ଏଠାକୁ ମଧ୍ୟ ଅବତୀର୍ଣ୍ଣ କରାଇ ଆଣିବା। ତାହା ହିଁ ବଡ ଅସୁବିଧାର କଥା। ସେଇ ରୂପାନ୍ତର କଥାଟା ତ ତାପରେ ଯେତେବେଳେ ଅବତରଣ କଲେ ଅତିମାନ ଶକ୍ତି, ତ କଣ ପାଇଁ ଅବତରଣ କଲେ ନା ଏଇ ପୃଥିବୀ ପୃଷ୍ଠରେ ସେଇ ଯୋଉ ପରମ ଶକ୍ତି, ନିରବତାର ଯୋଉ ମହାନ ମହତ ଶକ୍ତି, ତାହା ଏଇଠି ଅବତରଣ କରିବ ଏବଂ ସେଇ ଶକ୍ତି ମଧ୍ୟରେ ରହି ଆମେ ସୃଷ୍ଟିରେ ଜୀବମାନେ ତାରି ମଧ୍ୟରେ ରହି ବସବାସ କରିବେ ଏବଂ ନିଜର ଯାବତୀୟ କ୍ରିୟାକଳାପ ସେଇ ଚେତନାରେ ରହି କାର୍ଯ୍ୟ କରିବେ। ପରମ ଶାନ୍ତି ମଧ୍ୟ ଯୋଉ ଅବତୀର୍ଣ୍ଣ ହବ ତା ମଧ୍ୟରେ ରହି କାର୍ଯ୍ୟ କରିବା ପାଇଁ ଆମକୁ ଆମର ଯେତେ ଗୁଡ଼ିଏ ବର୍ତ୍ତମାନ ସୁଦ୍ଧା ଦୁର୍ବଳତା ଏବଂ ଏକ ଆପାତ ମୂଢତାକୁ ମଧ୍ୟ ସ୍ୱୀକାର କରିନେବାକୁ ହେବ। ଏଠି ସ୍ୱୀକାର କରିନେବାକୁ ହେବ ମାନେ ତାକୁ ରୂପାନ୍ତର କରିବା ପାଇଁ ତାକୁ ସ୍ୱୀକାର କରିବେ, ତାକୁ ନେଇକିରି ଆଲୋକ ସମ୍ମୁଖରେ ରଖିବେ ଏବଂ ତାହା ରୂପାନ୍ତରିତ ହେବ। ଏଠି ଲୋକମାନେ ବେଳେ ବେଳେ ମିସଅଣ୍ଡରଷ୍ଟାଣ୍ଡିଂ କରନ୍ତି କଣ, ଯେ ମା ଲେଖୁଛନ୍ତି ଦୁର୍ବଳତା ଏବଂ ଆପାତ ମୂଢତାକୁ ମଧ୍ୟ ସ୍ୱୀକାର କରିବେ। ତେଣୁ ସେ କହନ୍ତି କଣ ଯେ ଏଇଟା ମଧ୍ୟ ଏକ ଗୌରବାନ୍ୱିତ ଗୁଣ। ଆମର ଯୋଉ ଦୁର୍ବଳତାଟି ରହିଛି, ଆମର କେତେକ ବ୍ୟକ୍ତିଙ୍କ ପାଖରେ ପ୍ରାଣଗତ ପ୍ରବୃତ୍ତି ଗୁଡ଼ିକ ଥାଏ, ସେମାନେ ତାକୁ ବହୁତ ମହିମାନ୍ୱିତ ଭାବରେ ବର୍ଣ୍ଣନା କରନ୍ତି। ଆସକ୍ତି ଥାଏ, ପ୍ରାଣଗତ ପ୍ରବୃତ୍ତି ଥାଏ, ତାକୁ ସେ ମହିମାନ୍ୱିତ କରି ବର୍ଣ୍ଣନା କରନ୍ତି। ମା କହିଛନ୍ତି ବା ସବୁ କିଛି ସ୍ୱୀକାର କରିନେବ। ତେଣୁ ସେମାନେ ଏଇ ଅର୍ଥରେ ଗ୍ରହଣ କରନ୍ତୁ, କିନ୍ତୁ ମା ଯୋଉ କହୁଛନ୍ତି ତାକୁ ସ୍ୱୀକାର କାହିଁକି କରିବେ ନା ତାକୁ ରୂପାନ୍ତରିତ କରିବାକୁ ଅଛି। କିନ୍ତୁ ତାକୁ ରୂପାନ୍ତରିତ କରେଇବା ପାଇଁ ତାକୁ ସ୍ୱୀକାର କରିବା, ସ୍ୱୀକାର କରି ତାକୁ ଆଲୋକ ସମ୍ମୁଖରେ ରଖିବା, ସେଥିପାଇଁ ବହୁତ ବଡ ସାହସ ଦରକାର। କାହିଁକି ନା ତା କବଳରେ ପଡିଯିବା ବହୁତ ସହଜ, ବହୁତ ସହଜ। ପ୍ରାଣର କବଳରେ ପଡିବା ଏତେ ସହଜ, ଆପଣ ଅନୁଭବ ଚିନ୍ତା କରିପାରିବେନି। ସେ ଏତେ ସୁନ୍ଦର ଭାବରେ ଆପଣଙ୍କୁ କବଳିତ କରି କାର୍ଯ୍ୟ କରେଇ ନଉଥିବ। ଆପଣ ଭାବୁଥିବେ ମୁଁ ମାଙ୍କ ପାଇଁ କାମ କରୁଛି, କିନ୍ତୁ ଆପଣ ଦେଖିବେ ପ୍ରାଣ ଶକ୍ତିର ପ୍ରଭାବରେ ପଡି ଆପଣ ସେଇ ଚେତନାର ହିଁ କାର୍ଯ୍ୟ କରି ଚାଲିଛନ୍ତି, ଦିବ୍ୟ ଚେତନାକୁ ପ୍ରବେଶ କରିନାହାନ୍ତି। ମା କହୁଛନ୍ତି ଏଇ ପ୍ରକାର ସାହସ 5 କୋଟିରେ ଜଣେ ମନୁଷ୍ୟର ମଧ୍ୟ ସେ କଥା କରିବା ଲାଗି ସାହସ ନଥାଏ। ପଳାୟନର ଲକ୍ଷ ଲକ୍ଷ ବାଟ ରହିଛି, ମାତ୍ର ରହିବା ସକାଶେ କେବଳ ଗୋଟିଏ ବାଟ। ବହୁତ ପ୍ରକାରର ଯୁକ୍ତି, ବହୁତ ପ୍ରକାରର ଜ୍ଞାନ ସବୁ ଆମ ପାଖରେ ଆସି ପହଞ୍ଚିବ ଯେ ପଳାୟନ କରିବା ପାଇଁ ବାଟ ଦେଖେଇଦେବେ। କିନ୍ତୁ ଯଦି ରହିବା ସକାଶେ ଚାହୁଁଛ, ଗୋଟିଏ ବାଟ, ସେଟା ହଉଛି କଣ? ଯଥାର୍ଥ ସାହସ ଓ ସହିଷ୍ଣୁତା। ମା କହୁଛନ୍ତି ସେଥିଲାଗି ଯଥାର୍ଥ ସାହସ ଓ ସହିଷ୍ଣୁତା ଆବଶ୍ୟକ। ଦୁର୍ବଳତା, ଅସହାୟତା, ଅଜ୍ଞାନ, ଏପରିକି ପରମ ସତ୍ୟକୁ ସତ୍ୟ ବା ଅସ୍ୱୀକାର କରିବାର ଏକ ପ୍ରତିଦିନ ମଧ୍ୟ ଯାବତୀୟ ଆବିର୍ଭାବକୁ ସ୍ୱୀକାର କରି ନେଇ ପାରିବାର ସାହସ ଏବଂ ସହିଷ୍ଣୁତା ଆବଶ୍ୟକ। ମାତ୍ର ଜଣେ ଯଦି ତାହାକୁ ସ୍ୱୀକାର କରି ନେଇ ନପାରେ, ତେବେ ତାହା କଦାପି ବଦଳିଯିବ ନାହିଁ। ଯେଉଁମାନେ ମହାନ ଜ୍ଞାନୀ, ଶକ୍ତି ସମ୍ପନ୍ନ ଓ ସେହିପରି ଆଉ ଯାବତୀୟ ସବୁ କିଛି ହୋଇ ରହିବାକୁ ଚାହୁଁଛନ୍ତି, ସେମାନେ ସେଇଠି ସେଇ ଊର୍ଦ୍ଧ୍ୱରେ ରହିଥାନ୍ତୁ। ସେମାନେ ଏହି ପୃଥିବୀ ସକାଶେ ଆଦୌ କିଛି କରିପାରିବେ ନାହିଁ। ଦେଖନ୍ତୁ, ଏଠି ଯୋଉମାନେ ରୂପାନ୍ତରିତ ଏଇ ଯୋଉ ଦୁର୍ବଳତା, ଏଇ ଯୋଉ ଅଜ୍ଞାନତାକୁ କରେଇବା ପାଇଁ ପରିଶ୍ରମ ଆବଶ୍ୟକ ବୋଲି ଚାହାନ୍ତି ନାହିଁ, ସେମାନେ ଜ୍ଞାନ ହାସଲ କରିଥିବେ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ବି ହେଇଥିବେ। ହେଇକରି ସେ କଣ ହେବେ? ଗୋଟେ ଜଗତରେ ରହିବେ, ଉଚ୍ଚ ଜଗତରେ ରହିଥିବେ। ମା କହୁଛି ସେମାନେ ସେଇଠି ଥାଆନ୍ତୁ, କିନ୍ତୁ ସେମାନେ ସେଇଠି ଥାଆନ୍ତୁ, କାହିଁକିନା ଆକ୍ଚୁଆଲି ସେମାନଙ୍କର ଏଇ ପୃଥିବୀ ପୃଷ୍ଠରେ କିଛି କାମ ନାହିଁ। ସେମାନେ କିଛି କାର୍ଯ୍ୟ କରନ୍ତି ନାହିଁ, କାର୍ଯ୍ୟରେ ଆସନ୍ତି ନାହିଁ, ପୃଥିବୀ ପୃଷ୍ଠର ସୃଷ୍ଟିର କିଛି କାର୍ଯ୍ୟରେ ଆସନ୍ତି ନାହିଁ। ତେଣୁ ସେମାନେ ସେଇଠି ଥାଆନ୍ତୁ। କିନ୍ତୁ ଯୋଉମାନେ ସାହସ କରିବେ, ଧୈର୍ଯ୍ୟ ରଖିବାକୁ ପଡିବ, ଏଇ ଦୁର୍ବଳତାକୁ ଆଲୋକ ସମ୍ମୁଖକୁ ନେବେ ଏବଂ ଆଲୋକ ଦ୍ୱାରା ତାହାକୁ ରୂପାନ୍ତରିତ କରିବେ। ସେଥିପାଇଁ ଅନେକ ପରିଶ୍ରମ ଆବଶ୍ୟକ। ସେଇଥିପାଇଁ କୁହାହଉଛି, ମା ଲେଖୁଛନ୍ତି ଏଇଟା ହଉଛି ଦୁର୍ଜୟ ପଥ।
ଦୁର୍ଗମ ପଥ। ଏ ଦୁର୍ଗମ ପଥ ସେଇଥିପାଇଁ କହୁଛନ୍ତି। ତାପରେ କହୁଛନ୍ତି ଏଇ ବୋଧହୀନ ଅବସ୍ଥା ହେଉଛି ଏକ ଅତ୍ୟନ୍ତ କ୍ଷୁଦ୍ର ବିଷୟ, ପ୍ରକୃତରେ ଗୋଟିଏ ଅତ୍ୟନ୍ତ କ୍ଷୁଦ୍ର ଜିନିଷ। କାରଣ ଆମର ଚେତନା ଏପରି ଏକ ଉପାଦାନ ରୂପେ ତିଆରି ହୋଇଛି ଯେ ତାହା ତଦ୍ୱାରା ଏତେ ଟିକିଏ ପରିମାଣ ବି ପ୍ରଭାବିତ ହୁଏ ନାହିଁ। ମାତ୍ର ଏହା ହେଉଛି ଏକ ସମଗ୍ର ଏବଂ ସମ୍ପୂର୍ଣ୍ଣ ବୋଧ ରହିତ ଅବସ୍ଥା। ଯଦି ତୁମେ ଅନୁଭବ କରୁନାହଁ ଯେ ଏଗୁଡ଼ିକ ରୂପାନ୍ତରିତ ହଉ, ତୁମେ ଯଦି ଅନୁଭବ କରୁନାହଁ ଯେ ଏଗୁଡ଼ିକ ଆଲୋକ ସମ୍ମୁଖକୁ ଆସୁ ଏବଂ ଏହି ସୃଷ୍ଟି ଯେଉଁଭଳି ଭାବରେ ଅଜ୍ଞାନତା ଏବଂ ଅନ୍ଧକାର ଭିତରେ ନିମଜ୍ଜିତ ହେଇକି ରହିଛି ତାହା ସତ୍ୟ ଏବଂ ଜ୍ୟୋତି ଦ୍ୱାରା ଉଦ୍ଭାସିତ ନ ହେଉ, ତେବେ ତମେ ସମ୍ପୂର୍ଣ୍ଣ ବୋଧରହିତ ଅବସ୍ଥାରେ ରହିଛ। ଏବେ ବି ତୁମର ସାହସ ନାହିଁ ଯେ ତୁମେ ସଂଗ୍ରାମ କରିବ, ତୁମେ ଏଇ ଯୋଉ ଅଜ୍ଞାନତା ଅନ୍ଧକାର ତାର ବିରୁଦ୍ଧରେ ଠିଆ ହବ। ସେଇଥିପାଇଁ କୁହାଯାଏ ଆର୍ମି ଅଫ ଲାଇଟ, ଆଲୋକର ସେନା। ଆଲୋକର ସେନା ହେଲେ ଅନ୍ଧକାର ବିରୁଦ୍ଧରେ ତୁମକୁ ଲଢିବାକୁ ପଡିବ ଏବଂ ଅନ୍ଧକାର ବିରୁଦ୍ଧରେ ଯେତେ ଲଢିବେ ଅନ୍ଧକାରକୁ ଚିହ୍ନିବେ ଏବଂ ଅନ୍ଧକାରକୁ ଚିହ୍ନିଲା ବେଳେ ତା ସହିତ ଲଢିଲା ବେଳେ ନିଜର ସୁରକ୍ଷା କବଚ କଣ ରହିବ ନା ମାଙ୍କର ସୁରକ୍ଷା ବଳୟ ରହିବ। ଏବଂ ତାକୁ ଚିହ୍ନି ଟିକନିକ ଚିହ୍ନିବେ ଏବଂ ତା ବିରୁଦ୍ଧରେ ଯୁଦ୍ଧ ଡାକରା ଦେଲା ବେଳେ ସେତିକି ଯଦି ନିଜ ଭିତରେ କ୍ଲାରିଟି ନଥାଏ ତେବେ ତା ଦ୍ୱାରା ଭାସି ଯିବାର ସମ୍ଭାବନା ରହିଛି। ସେଥିପାଇଁ ପୂର୍ଣ୍ଣ ପୂର୍ଣ୍ଣ ସମର୍ପଣର ଭାବ ରହିବ ପରମଙ୍କ ପାଖରେ, ଆଉ କାହା ପାଖରେ ନୁହେଁ। କାର୍ଯ୍ୟ କରିବି ଓନ୍ଲି ଫର ଓନ୍ଲି ମଦର ନନ୍ ଅଦର, ଆଉ କାହା ପାଇଁ ନୁହେଁ, କେବଳ ମାଙ୍କ ପାଇଁ, କେବଳ ମାଙ୍କୁ ପରିପ୍ରକାଶ କରିବା ପାଇଁ। ମୁଣ୍ଡ ନୁଆଁବି କେବଳ ମାଙ୍କ ପାଖରେ, କୌଣସି ବ୍ୟକ୍ତି ପାଖରେ ନୁହଁ, କୌଣସି ଜ୍ଞାନ ଗାରିମା ପାଖରେ ନୁହେଁ, କୌଣସି କୌଣସି ପ୍ରକାରର କ୍ଷମତା ସମ୍ପନ୍ନ ବା ଅର୍ଥ ସମ୍ପନ୍ନ ବ୍ୟକ୍ତିଙ୍କ ପାଖରେ ନୁହେଁ। ପ୍ରାଣଗତ ସ୍ପନ୍ଦନରେ ଅନେକ ବ୍ୟକ୍ତି ଅର୍ଥ କ୍ଷମତା ପାଇକରି ଆପଣଙ୍କୁ ଚେଷ୍ଟା କରିବେ ତାଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ। କାହାରି ପାଖରେ ମୁଣ୍ଡ ନୁଆଁବି ନାହିଁ, କେବଳ ମୁଣ୍ଡ ନୁଆଁବି ଆଲୋକ ପାଖରେ, ସତ୍ୟ ପାଖରେ, ଜ୍ୟୋତି ପାଖରେ, ମାଙ୍କ ପାଖରେ। ଏବଂ ମା କହୁଛନ୍ତି ଜଣେ ବ୍ୟକ୍ତି କିଛି କରୁଛି ବୋଲି ଅପମାନିତ ହେଉଥିବ ଏବଂ ସମସ୍ତଙ୍କର ତିରସ୍କାର ବି ପାଉଥିବ, କାରଣ ସେମାନଙ୍କ ଦୃଷ୍ଟିରେ ଏହି ପୃଥିବୀର ସବୁ ବଡ ବଡ ମନୁଷ୍ୟଙ୍କର ଦୃଷ୍ଟିରେ ସେଇ ବ୍ୟକ୍ତି ତାର ଦିବ୍ୟତାକୁ ହରାଇ ବସିଛି। ସେମାନେ କଥାଟିକୁ ଆଦୌ ସେପରି ଭାବେ କହନ୍ତି ନାହିଁ। ସେମାନେ କହନ୍ତି କଣ ହେଲା, ତୁମର ଏକ ଦିବ୍ୟ ଚେତନା ରହିଛି ବୋଲି ତୁମେ ଦାବି କରୁଛ, ମାତ୍ର କଣ ହବ ଯେତେବେଳେ ଆମେ କାର୍ଯ୍ୟରେ ଆରମ୍ଭ କରୁଥିବା ସେତେବେଳେ ବାହାରକୁ କୌଣସି ପ୍ରକାରର ଏକ ବିରାଟ ଫଳ ଦେଖାଯିବ ନାହିଁ, ଜଣା ପଡିବ ନାହିଁ। କାରଣ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ କୋଷ ଅଜ୍ଞାନତାରୁ ମୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ ତା ଉପରେ ବିଜୟ ହାସଲ ହେଇଛି ବୋଲି ତୁମେ କହିପାରିବ ନାହିଁ। କାରଣ ପୁଣି କୌଣସି ଏକ ମୁହୂର୍ତ୍ତରେ ସିଏ ଉଠିବ ଉପରକୁ। ତେଣୁ ଶେଷ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ସହିଷ୍ଣୁତା ସହିତ ଲାଗି ରହିବାକୁ ପଡିବ। ସେତେବେଳେ ଆମକୁ ଅନେକ ବ୍ୟକ୍ତି କହିପାରନ୍ତି ଯେ ଦିବ୍ୟତା ହରାଇ ବସି ତାର କିଛି ହେଇନାହିଁ। ଆଜି ଆମେ ପଢୁଥିଲୁ ଦିବ୍ୟ ଜନନୀରେ ବର୍ଣ୍ଣନା ରହିଛି, ଜଣେ ପଚାରୁଛନ୍ତି, ଜଣେ କହୁଛନ୍ତି ଯେ ଯେତେବେଳେ ଆଶ୍ରମ ପ୍ରତିଷ୍ଠା ହେଇନଥିଲା ସେତେବେଳେ ଯୋଉ ବ୍ୟକ୍ତି ମାନେ ଥିଲେ ସେମାନେ ସବୁ ଉଚ୍ଚ ଉଚ୍ଚ ମାନେ ଚେତନାର ଉଚ୍ଚ ସ୍ଥାନରେ ରହୁଥିଲେ। ଆଶ୍ରମ ହେଲା ପରେ ମା ଆଶ୍ରମ ଗଠନ ହେଲା ପରେ କାହିଁକି ଆଉ ସେ ଉଚ୍ଚତର ଚେତନା ରହିଲା ଭଳି ଅନୁଭବ ହେଉନାହିଁ। ଶ୍ରୀଅରବିନ୍ଦ ତାକୁ ସ୍ପଷ୍ଟ କରି କହୁଛନ୍ତି ସେମାନେ ମାନସିକ ସ୍ତରରେ ରହିଥିଲେ, ସେମାନେ ଚୈତ୍ୟ ସ୍ତରକୁ ଯାଇ ପହଞ୍ଚିବା ଏବଂ ଚୈତ୍ୟ ସ୍ତରରେ ଅଗ୍ରଗତି କରିବା ସେଥିରେ ନଥିଲେ, ମାନସିକ ସ୍ତରରେ ଥିଲେ। ଅନୁଭବ ହଉଥିଲା ଯେପରି ସେମାନେ ଉଚ୍ଚ ସ୍ତରରେ ରହିଛନ୍ତି। ମା ଆସିଲା ପରେ ଯେତେବେଳେ ଆଶ୍ରମ ପ୍ରତିଷ୍ଠା ହେଲା, ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ରୂପାନ୍ତର ପାଇଁ କାର୍ଯ୍ୟ ଆରମ୍ଭ ହେଲା, ଅଧିମାନ ଶକ୍ତି ଅବତରଣ କରିଲା, ତାପରେ ଚୈତ୍ୟ ସତ୍ତାର କାର୍ଯ୍ୟ ଆରମ୍ଭ ହେଇଗଲା। ସେତେବେଳେ ବାହାରକୁ ଆଉ ଜଣା ପଡିଲା ନାହିଁ ଯେ ସେ କେତେ କାମ କରୁଛି। ଆଉ ପୂର୍ବରୁ ଏଇ ଜ୍ଞାନରେ ସେଥିପାଇଁ କହିଲେ ଯେତେବେଳେ ମନରେ କାର୍ଯ୍ୟ ଆମେ କରୁ, ଯେତେବେଳେ ଜ୍ଞାନ ସ୍ତରରେ ଆମେ କାର୍ଯ୍ୟ କରୁ, ସେତେବେଳେ ବାହାରେ ଆସି ପ୍ରଚାର କରିବାଟା ଏବଂ ଯୋଉ ଦେଖେଇ ହବାଟା ଅଧିକ ଆସେ। ତେଣୁ ଲାଗେ ଯେମିତି ସେତେବେଳେ ସେ ବହୁତ ଗୁଡାଏ ଅଗ୍ରଗତି କରୁଥିଲା। ଯେତେବେଳେ ଜଣେ ଅନ୍ତରରେ ଅନ୍ତଃକରଣରେ ଯେତେବେଳେ ସେ ପ୍ରୟାସ କରୁଥାଏ
ସେତେବେଳେ ବାହାରକୁ କିଛି ଜଣା ପଡୁନଥାଏ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିର କ୍ଷେତ୍ରରେ ଠିକ ଏଇ କଥାର ସମ୍ମୁଖୀନ ହେବାକୁ ପଡିଥାଏ। ମଝିରେ ମଝିରେ ହୁଏତ ଜଣେ ନା ଜଣେ ବ୍ୟକ୍ତି ସାମୟିକ ଭାବରେ ଏକ ଉଦ୍ଭାସର ଉପଲବ୍ଧି କରିଥାଏ। ମଝିରେ ମଝିରେ କିଛି କିଛି ଉପଲବ୍ଧି ଆସୁଥିବ, ମାତ୍ର ତା ଅଧିକାଂଶତଃ ଏକ ଏକ ବ୍ୟତିକ୍ରମ ଭାବରେ ଘଟେ। ଅନ୍ୟ ପକ୍ଷରେ ତେବେ ଠିକ ଅଛି, ତୁମର ଯେଉଁ ଶକ୍ତି ରହିଛି ସେଇ ଶକ୍ତିକୁ ଦେଖାଅ, ଏଇ କଥାଟି ସର୍ବତ୍ର ଘଟିଥାଏ। ଅନ୍ୟ କ୍ଷେତ୍ରରେ କଣ ହୁଏ, ଯୋଉମାନେ ଅନ୍ତଃକରଣ କାମ କରୁଛନ୍ତି ସେମାନେ ଦେଖାଇ ହୁଅନ୍ତି। ଅନ୍ୟ କ୍ଷେତ୍ରରେ ଲୋକ କଣ କରେ, ତାଙ୍କ ପାଖରେ ଯୋଉ ଶକ୍ତି ଥାଏ ତାକୁ ଦେଖାଇ ହୁଅନ୍ତି। ଦିବ୍ୟ ପରମସତ୍ତା ଏହି ପୃଥିବୀରେ ଯେ ସର୍ବଶକ୍ତିଶାଳୀ ରହିବେ, ସେମାନେ ସ୍ପଷ୍ଟତଃ ତାହା ହିଁ ବିଶ୍ୱାସ କରୁଥାନ୍ତି। ମା କହୁଛନ୍ତି ହଁ ଠିକ ସେଇ କଥା। ଆପଣଙ୍କର ଶକ୍ତି ଆପଣ ଦେଖାନ୍ତୁ, এই ପୃଥିବୀକୁ ବଦଳାନ୍ତୁ, ଏବଂ ସବା ଆଗ ମୁଁ ଯାହା ଚାହୁଁଛି ଆପଣ ସେଇ କଥାଟିକୁ କରନ୍ତୁ। ଅର୍ଥାତ୍ ସର୍ବପ୍ରଥମ ଓ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ମୁଁ ଯାହା ଚାହୁଁଛି ଆପଣ ସବା ଆଗ ତାହାକୁ ହିଁ କରି ଦେଖାଇ ଦିଅନ୍ତୁ, ଆପଣଙ୍କ ଶକ୍ତିର ପ୍ରମାଣ ଦିଅନ୍ତୁ। ସେମାନେ ନିରନ୍ତର ସେଇପରି ହିଁ କହୁଥାନ୍ତି। ଏଇ ବ୍ୟକ୍ତିମାନେ ସବୁବେଳେ ଏମିତି କହିବେ, ସେ କହି ଚାଲିବେ। ତାଙ୍କୁ କାହିଁକି ନା ସେମାନେ ମନର ଯୋଉ ସ୍ତରରେ ରହିଥାନ୍ତି, ସେମାନେ ବୁଝିପାରନ୍ତି ନାହିଁ, ତେଣୁ ସେମାନେ ଏଇ ପ୍ରକାରର କହି ଚାଲିଥାନ୍ତି। କିନ୍ତୁ ନିରବତାର ଏକ ଶକ୍ତି ରହିଛି ଏବଂ ପରମଙ୍କର ଯୋଉ ଅସୀମ ଭଣ୍ଡାର ରହିଛି ଶକ୍ତିର, ତାର ସଂସ୍ପର୍ଶରେ ଆସିଲା ପରେ ଏଇ ନିରବତାର ଶକ୍ତି ଭିତରେ ତୁମେ ଯେତେବେଳେ ପ୍ରବେଶ କରିବ, କିନ୍ତୁ ରୂପାନ୍ତରର ଲକ୍ଷ୍ୟ ରଖି ଯେତେବେଳେ ଆମେ ତା ଭିତରେ ପ୍ରବେଶ କରିବା, ସେତେବେଳେ ସେଇ ଚେତନାରେ ରହି ଆମର ବାହ୍ୟ ମନ ପ୍ରାଣ ଶରୀରର କାର୍ଯ୍ୟକଳାପ ଗୁଡ଼ିକୁ ନିୟନ୍ତ୍ରିତ କରିବା, ତା ଉପରେ କର୍ତ୍ତୃତ୍ୱ ହାସଲ କରିବା, ତା ଉପରେ ପ୍ରଭୁତ୍ୱ ହାସଲ କରିବା, ଏଇ ପ୍ରୟାସ କରି କରି ଚାଲିବା ଏବଂ ତାର ପରିଣାମ ସ୍ୱରୂପ ରୂପାନ୍ତର ଅବଶ୍ୟମ୍ଭାବୀ। ଏଇଟା ଆମେ ବିଜୟ ସୁନିଶ୍ଚିତ, ଏଇଟା ଆମେ ଜାଣିକରି ମନକୁ ବୁଝେଇ ଦଉ, ମନକୁ କହିଦବାକୁ ପଡିବ ଯେ ବିଜୟ ନିଶ୍ଚୟ ଆସିବ। ତାହେଲେ ସିଏ କଣ ହବ, ଧୈର୍ଯ୍ୟର ସହିତ କରିଚାଲିବ। କରିଚାଲିଲେ ମାଙ୍କର ବା ଅତିମାନ ଶକ୍ତିର ଯେତେବେଳେ କୃପା ହବ, ସେତେବେଳେ ଆମ ଭିତରେ ରୂପାନ୍ତର ହୋଇଯିବ ଏବଂ ଆମର ଏଇ ଭୌତିକ ଶରୀର ଏଇ ଜଡର ରୂପାନ୍ତର ଘଟିବ। ମା ମା, thank you all, Aravar.